ଯେଉଁମାନେ ଭଲ ପାଇକି ବାହା ହେଉଛନ୍ତି, ସେମାନଙ୍କର ଅଧିକ ଛାଡ଼ପତ୍ର ଆସୁଛି। ତେଣୁ ପାଇଁ ସୁପ୍ରିମକୋର୍ଟ ଜଜ୍ କ'ଣ ନିଷ୍ପତ୍ତି ନେଇଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଏଇ ଭିଡ଼ିଓରେ ଏବେ ଖାଲି ଧକ୍କା। ଭଲ ପାଇ ବାହା ହେଲେ ହେଉଛି ନିଶ୍ଚିତ ଛାଡ଼ପତ୍ର। ବାହାଘର ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠୁ ନାହିଁ। ଭଲ ପାଇ ବାହା ହେଲେ ଅଳ୍ପ ଦିନରେ ଅଲଗା ହେଇଯାଉଛନ୍ତି। ପ୍ରେମକୁ ଶାଶ୍ୱତ ଏବଂ ଚିରନ୍ତନ ବୋଲି କୁହାଯାଏ। ଭାଗ୍ୟରେ ଥିଲେ ପ୍ରେମ ବିବାହ କରନ୍ତି ବୋଲି ମଧ୍ୟ କୁହାଯାଏ। ହେଲେ ଏବେ ଭଲ ପାଇବାରେ ହିଁ ସବୁଠାରୁ ଅଧିକ ବିଚ୍ଛେଦ ଦେଖିବାକୁ ମିଳିଛି। ବିଚ୍ଛେଦ ମାମଲା ଭାରତରେ ସବୁଠାରୁ ଅଧିକ ଯେଉଁମାନେ ପ୍ରେମ କରି ବିବାହ କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ହିଁ ଦେଖିବାକୁ ମିଳୁଛି। ଦେଖା ଚାହାଁ ବାହାଘରରେ ଏହା ସବୁଠାରୁ କମ୍। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ତଥ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି ଦେଖିବା, ସୁପ୍ରିମକୋର୍ଟରେ ବୈବାହିକ ବିବାଦ ମାମଲାରେ ଚାଲିଥିଲା ଶୁଣାଣି, ଯାହାକୁ ଦେଖି ଶୁଣାଣି ମଝିରେ ଜଷ୍ଟିସ ବି ଆର୍ ଗବାଇ କହିଥିଲେ କି ଆଜିର ଭାରତରେ ଯେଉଁମାନେ ପ୍ରେମ ବିବାହ କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ହିଁ ପାରିବାରିକ ବିବାଦ ମାମଲା ସାମ୍ନାକୁ ଆସୁଛି। ସବୁଠାରୁ ଅଧିକ ବିଚ୍ଛେଦ ମାମଲା କେବଳ ପ୍ରେମ ବିବାହରେ ହିଁ ରହିଛି, କିନ୍ତୁ ଦେଖା ଚାହାଁ ବାହାଘରରେ ଏହାର ପରିମାଣ ସବୁଠାରୁ କମ୍। ଯେତେବେଳେ ଆବେଦନକାରୀଙ୍କ ଓକିଲ କହିଥିଲେ ଏହା ପ୍ରେମ ବିବାହ, ସେତିକି ବେଳେ ଜଷ୍ଟିସ ଗବାଇ ଏମିତି କିଛି ତଥ୍ୟ ଦେଇଥିଲେ। ଯଦି ଦେଖିବା, କୋର୍ଟ ଆବେଦନକାରୀ ଦମ୍ପତିଙ୍କୁ ମଧ୍ୟସ୍ଥତା ଦ୍ୱାରା ବିବାଦ ତୁଟାଇବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ ସ୍ୱାମୀ ଜଣକ। ଏହା ଶୁଣିବା ପରେ କୋର୍ଟ କହିଥିଲେ କି ସ୍ୱାମୀଙ୍କ ସହମତି ବିନା ବି କୋର୍ଟ ଶୁଣାଣି କରିପାରିବେ। ତେବେ ଛାଡ଼ପତ୍ରକୁ ନେଇ ଯେତେବେଳେ ସୁପ୍ରିମକୋର୍ଟରେ ଆପୋଷ ସମାଧାନର ସବୁ ବାଟ ବନ୍ଦ ହୋଇଯାଏ, ସେ କ୍ଷେତ୍ରରେ ସମ୍ବିଧାନର 142(1) ଧାରାରେ ମିଳିଥିବା କ୍ଷମତାର ଉପଯୋଗ କରି ସର୍ବୋଚ୍ଚ ଅଦାଲତ ଛାଡ଼ପତ୍ର ଆଦେଶ ଦେଇପାରିବେ। Bureau report, Odisha Bhaskar.